ଆଜି ପୁଣି ମାର୍କେଟରେ ଛନଛନିଆ ଶାଗକୁ ଦେଖି ମନ ତ ଛଟପଟ ହେଲା ଓ ନେଇକି ପଳେଇ ଆସିଲି ମଧ୍ୟ। ତାକୁ ପୁଣି ଧୁଆଧୁଇ ବଛାବଛି କରିକି ରଖିନେଲି। ବଟ୍ ଆଜି ଖରଡ଼ା ଖାଇବାକୁ ଆଉ ବିଲକୁଲ ଇଚ୍ଛା ନଥିଲା। ବାରମ୍ବାର ଖରଡ଼ା ଖାଇ ଖାଇ ବୋର୍ ବି ଲାଗିଲାଣି। ତ ଭାବିଲି ଆଜି ମୁନିକା ଶାଗକୁ ତୋରାଣୀ ଓ ନୂଆ ଚାଉଳ ଦେଇକି କାଞ୍ଜି କରିବି, ଯାହାକି ବହୁତ ହି ବଢ଼ିଆ ଲାଗିବ। ଟେଷ୍ଟ ବି କିଛି ଚେଞ୍ଜ ହେଇଯିବ। ସେଇଥିପାଇଁ ଗୋଟେ କୁକରରେ ମୁଁ ଗୋଟେ ଗିନା ନୂଆ ଚାଉଳକୁ ନେଇଥିଲି। ନୂଆ ଚାଉଳ ଏଥିପାଇଁ କି ଯୋଉଥିରେ କି ଟିକେ କାଞ୍ଜିଟି ଲଟପଟିଆ ହବ ଓ ବହୁତ ବଢ଼ିଆ ଲାଗିବ। ପୁରୁଣା ଚାଉଳରେ ଲଟପଟିଆ ହବନି, ସେଇଥିପାଇଁ ନୂଆ ଚାଉଳ ନେଇଥିଲି। ତାକୁ ମୁଁ 2-3 ଥର ଧୋଇଲା ପରେ ସେଥିରେ ଗୋଟିଏ ଗ୍ଲାସ ପାଣି ଦେଇଥିଲି ଓ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ ଗୁଣ୍ଡ ଦେଇକି ଆକୁ କ'ଣ କରିଥିଲି, ଗ୍ୟାସରେ ମିଡ଼ିୟମ ଫ୍ଲେମ୍ରେ 2-3ଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରି ନେଇଥିଲି। ଏଇଠି ଦେଖନ୍ତୁ, ଆପଣ ଯଦି ହାଣ୍ଡିରେ ଚାହିଁଲେ କରିପାରିବେ, କିନ୍ତୁ କୁକରରେ କ'ଣ ହବ, ଆପଣଙ୍କ ଟାଇମ୍ ବି ଟିକେ ସେଭ୍ ହବ ଓ ଶୀଘ୍ର ହେଇଯିବ। ତାପରେ ଦେଖନ୍ତୁ, ଏଇଠି କାଢ଼ିଲା ପରେ ମୁଁ ଗୋଟିଏ ବେଲଣ ସାଙ୍ଗରେ ଆକୁ ଭଲ ଭାବରେ ଘାଣ୍ଟିକି ପୁରା ମିକ୍ସ କରିନେଲି। ତାପରେ ମୁଁ ପେଜ ଟିକେ ଦେଇକି ଶାଗ ଗୁଡ଼ାକୁ ଦେଇକି ମିକ୍ସ କରିନେଲି। ଏଇଠି ଆପଣ ଯଦି ଏଇ ପ୍ରୋସେସକୁ ଫଲୋ ନ କରନ୍ତି ତାହେଲେ ଆପଣ ଖୁଦ ସାଙ୍ଗରେ ବି କରିପାରିବେ। ତାପରେ ଲାଷ୍ଟରେ ଏଇଠି ମୁଁ ଆବଶ୍ୟକ ଅନୁସାର ଟିକେ ତୋରାଣୀ ଦେଇଦେଲି ଓ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ବି ଦେଇଦେଲି। ତାକୁ 10-15 ମିନିଟ୍ ଫୁଟିବାକୁ ଦେଲି, ଯୋଉ ପର୍ଯ୍ୟନ୍ତ କି ଶାଗ ସିଝିଯିବ। ତାକୁ ସାଇଡରେ କରି ଏଇଠି ତାର ଫୁଟଣ ପ୍ରସ୍ତୁତ କଲି। ଫୁଟଣ ସେମ୍ ଯେମିତିକି କାଞ୍ଜି ଫୁଟାଯାଏ, ଟିକେ ସୋରିଷ ତେଲରେ ସୋରିଷ ଫୁଟିବାକୁ ଛାଡ଼ିଲି, ସେଥିରେ ଶୁଖିଲା ଲଙ୍କା ଓ ରସୁଣ ଫୁଟିବାକୁ ଦେଲି। ଲାଷ୍ଟରେ ପାନମଧୁରୀ ଦେଲି, କାରଣ ତାର ଫ୍ଲେଭରଟି ମୋତେ ଲାଷ୍ଟରେ ବହୁତ ଭଲ ଲାଗେ। ତାପରେ କାଞ୍ଜି ଫୁଟେଇ ଆକୁ ଗରମ ଭାତ ସାଙ୍ଗରେ ଖାଇଲି। ବହୁତ ବଢ଼ିଆ ଲାଗିଥିଲା ଓ ବହୁତ ଟେଷ୍ଟି ବି ହେଇଥିଲା। ରେସିପିଟି ଭଲ ଲାଗିଲେ ଲାଇକ୍ ତ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ।